ସରକାରୀ ଯୋଜନାରୁ ବଞ୍ଚିତ ଦୃଷ୍ଟିହୀନ ପରିବାର ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ମିଳୁଛି ରାସନ ସାମଗ୍ରୀ। ପରିବାରରେ ତିନି ଜଣ ଦିବ୍ୟାଙ୍ଗ ଥିଲେ ବି ମିଳୁନି ଭିନ୍ନକ୍ଷମ ଭତ୍ତା। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କିଡିଙ୍ଗୁଡ଼ା ଗାଁର ଦୃଷ୍ଟିହୀନ ବୃଦ୍ଧା ରାଇମାତି ଗୌଡ଼ଙ୍କ ପରିବାର କଥା। ରାଇମାତିଙ୍କ ସହ ତାଙ୍କ ଦୁଇ ପୁଅ ରଘୁ ଗୌଡ଼ ଓ ତୁଳାରାମ ଗୌଡ଼ ମଧ୍ୟ ଜନ୍ମରୁ ଦୃଷ୍ଟିହୀନ। ତେବେ ଘରର ସମସ୍ତ ଦାୟିତ୍ୱ ବଡ଼ ବୋହୁ ଜନକା ଗୌଡ଼ଙ୍କ ଉପରେ ନ୍ୟସ୍ତ। ଜନକା ମୂଲମଜୁରୀ ରୋଜଗାର କଲେ ପରିବାର ପେଟ ପୋଷୁଥିବା ବେଳେ କାମକୁ ନ ଯାଇପାରିଲେ ଉପାସରେ ଶୋଇବାକୁ ପଡ଼େ ପୁରା ପରିବାର। ତେବେ ଦୀର୍ଘ ବର୍ଷ ହେବ ରାଇମାତିଙ୍କ ପରିବାର ଗୋଟିଏ ଭଙ୍ଗା ଘରେ ରହୁଥିବା ବେଳେ ଆବାସ ଯୋଜନାଟିଏ ବି ପରିବାର ପାଇଁ ସାତ ସପନ ପାଲଟିଛି। ନହେଲେ କୁନ୍ତି ଯିବାରେ କ'ଣ ଗୋଟେ ଜୀବନ ଦୁଆଇକିରି ପଇସା ଚାଉଳ ହେଲେ ଦେବେ, ଚାର ନା ପଇସା ହେଲେ ଦେବେ, ଏଇଟା କଣ୍ଟେ ବଚୁ। ଆମେ ସବୁ ତ ଅସୁବିଧା, ଖାଇବା ପିଇବା କାର୍ଯ୍ୟ ଅସୁବିଧା, ଓଟି ଚିଡ଼ା କାର୍ଯ୍ୟ ଅସୁବିଧା, ଦରକୁଡ଼ିଆ କାର୍ଯ୍ୟ ଅସୁବିଧା, ସବୁ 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 କିଛି କାର୍ଯ୍ୟ ଅସୁବିଧା ବୋଲେ ଅସୁବିଧା। କୁଲିବୁତି ଯାର ହେଲା ମୁଇଁ ତ କୁଲିବୁତି କରି ପଶିଲି, ଏବେ ତ ମୁଇଁ ଫୋନ ନାଇଁ ପାରବାର କୁଲିବୁତି କରକେ, ମୁଇଁ ଫୋନ ଦୁର୍ବଲ ହେଇଗଲି। ଏବେ କୁଲିବୁତି କ'ଣ ବାଟ ଯିବି, ମୋତେ ପଶବା ଲୋକ ନାହିଁ, ଗାଁର ମେମ୍ବର ନାଇଁ ଦେଖେ କି ସରପଞ୍ଚ ନାଇଁ ଦେଖୁଛି ଆମର ଘରକେ, ସେମାନର ଘର କୁଡ଼ି ଆଇଲା ଟାକେ ସେମାନେ ଖାଇବେ ସେନା ଆମକେ ଦେବା ବାଟ ନାହିଁ। ଏସୁ ଫାନେ ଆମର ଘର ବସିକି ଗଲା ଅଛେ, ପାଣି ଥାନ ରହିଲୁ ଖାନା ଛୋଟା ଲୋକ ସବୁ ପାଣି ଥାନ ଶୋଇଲୁ, ଏସବୁ ବର୍ଷାକେ ଘର ତ ବସାଡ଼ିଲା ଗୋଟେ ପାଲିକେ ଗୋଟେ ଖାଙ୍ଗା କାଛେ। ଅନ୍ୟପଟେ ପରିବାରରେ ତିନି ଜଣ ଦୃଷ୍ଟିହୀନ ଥିଲେ ମଧ୍ୟ ସାମାଜିକ ସୁରକ୍ଷା ଯୋଜନାରେ କେବଳ ଜଣକୁ ମିଳୁଛି ଭିନ୍ନକ୍ଷମ ଭତ୍ତା। ଗୋଟିଏ ପଟେ ଭିନ୍ନକ୍ଷମମାନଙ୍କୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିଲେ ମଧ୍ୟ ରାଇମାତିଙ୍କ ପରିବାର ସମସ୍ତ ଯୋଜନାରୁ ବଞ୍ଚିତ। ତେବେ ଏ ନେଇ ଆମେ ନବରଙ୍ଗପୁର ଡାବୁଙ୍ଗା ବିଧାୟକ ମନୋହର ରନ୍ଧାନୀଙ୍କୁ ଭେଟିଥିବା ବେଳେ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଖିଡ଼ିଙ୍ଗୁଡ଼ା ଗାଁରେ ଯେଉଁ ତିନି ଜଣ ବିକଳାଙ୍ଗ ବା ଦୃଷ୍ଟିହୀନ ଅଛନ୍ତି ତାଙ୍କ ପରିବାରର, ସେ ପରିବାରର ଜଣେ ସଦସ୍ୟ ଯେଉଁ ପେନ୍ସନ୍ ପାଉଛନ୍ତି ଆଉ ଦୁଇ ଜଣ ଯେଉଁ ପାଉନାହାନ୍ତି, ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ତାଙ୍କ ପେନ୍ସନ୍ ବ୍ୟବସ୍ଥା ଖୁବ୍ ଶୀଘ୍ର ମୁଁ ବ୍ଲକ୍ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି କରାଯିବା ପାଇଁ ବ୍ୟବସ୍ଥା କରିବୁ। ସେହିଭଳି ତାଙ୍କର ଗୃହ ଯଦି ସେମାନେ ହିତାଧିକାରୀ ହିସାବରେ ଯୋଗ୍ୟ ଅଛନ୍ତି କିନ୍ତୁ ତାଙ୍କର ଏସ୍ସି ଲିଷ୍ଟ ଅଛି କି ନାହିଁ ମୁଁ ତାକୁ ଭେରିଫାଇ କରିବା ପାଇଁ ବ୍ୟବସ୍ଥା କରିବି। ତା ସାଙ୍ଗରେ ଯଦି ତାଙ୍କର ଏସ୍ସି ଲିଷ୍ଟ ନଥିବ ତାମାନେ ଆମେ ତାକୁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଭାବରେ ଆଡ୍ କରିକି ତାଙ୍କୁ ବାସଗୃହ ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ। ତେବେ ଏହି ଅସହାୟ ପରିବାର ପାଖରେ କେବେ ପହଞ୍ଚୁଛି ସମସ୍ତ ସରକାରୀ ଯୋଜନା ତାହା ଦେଖିବାକୁ ବାକି ରହିଲା। ଦୈବ ସାଜିଲା ଦାଉ, ଗୋଟିଏ ପରିବାରର ତିନି ତିନି ଜଣ ସଦସ୍ୟ ଏଠି ଦୃଷ୍ଟିହୀନ, ତଥାପି ସରକାରଙ୍କ ଯୋଜନା ଏଠି ଅପହଞ୍ଚ। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।